हेलो गाइस वेलकम टू माय यूट्यूब चैनल आज एक नया वीडियो खास कर आपन मानक भाई प्रभु जगन्नाथ को कृपा रो मु आज एठार भलो रहछि आ प्रभु जगन्नाथ को प्रार्थना कर छी कि आपन माने मध्ये समस्त भलो रहथांतु। आज हम आसी छी माछ धरिया पई, ये देखंतु एक छोटो फासो जालटिए नेकी आसी छी माछ धरिया पई। माने कोन कोन दिया फासी जाल जो गुडियो माछ गुडियो सब फासी हे गिना जे मरि जाथि। आपन मन त जानि जे मनुष्य माने केला फासी जांथि ताका बेक करे नाही रहंती, ठीक सही बोली ସେଇପଟ ପାଣି ବହି ଆସୁଥିବାରୁ ମାଛ ଗୁଡ଼ିକ ସବୁ ଉପରକୁ ଉଠି ଆସନ୍ତି। ତ ଏଇ ଘୋଡ଼ାରେ ବହୁତ ଗୁଡ଼ିଏ ମାଛ ଅଛନ୍ତି, ଛୋଟ ଛୋଟ ମାଛ, କରାଣ୍ଡି ମାଛ, ଡଣ୍ଡେଇ ମାଛ, ଝିଲେଇ ମାଛ, ଚିଙ୍ଗୁଡ଼ି ମାଛ, ଆହୁରି ଅନେକ ପ୍ରକାରର ମାଛ ଅଛନ୍ତି ହେଲା କି, ଚେଙ୍ଗ ମାଛ, ମାଗୁର ମାଛ, ଆରେ ବହୁତ ପ୍ରକାର ମାଛ ଅଛନ୍ତି ଏଇ ଘୋଡ଼ାରେ ହେଲା କି। ଆଉ ସେପଟେ ଦେଖନ୍ତୁ ସେପଟେ ସିଏ ଯେଉଁ ଅଛନ୍ତି ନା ଆଏ କଲାନି ସେ ପିଲାଟି ଆମର, ଆଉ ସିଏ ସେଠି ମାଛ ଧରୁଛି। ଆଉ ଆମେ ଜାଲ ପକେଇଲା ବେଳେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, ଆଉ କ'ଣ କରିବା, ସେଇଟା ମୋର କେଜାଣି ଭିଡ଼ିଓ ସେଟା ମୋଡ୍ ନଥିଲା ବନେଇବାର। ତ ମାଛ କିଭଳି ଭାବରେ ନାଗିଛନ୍ତି ସେଠି ଆମେ ଟିକେ ଦେଖିବା ହେଲା କିଭଳି ଭାବରେ ମାଛ ଲାଗିଛନ୍ତି ଦେଖନ୍ତୁ ସେପଟେ, ଚାଲନ୍ତୁ ଟିକେ ପାଖକୁ ଯାଇକି ଦେଖିବା। ଏ ଦେଖ କେତେ ବଡ଼ ଏଇଟା ଢୁଡ଼ା କେତେ ବଡ଼ ସେଇଟା ମୁଁ ଦେଖେଇ ଦେଉଛି, ଏ ବେଶୀ ନାହିଁ, ଏଠି ପ୍ରାୟତଃ ଏଠି ଏଇ ପାଖାପାଖିରେ ବେକେ ପାଣି ଅଛି, ଏଇ ତାର ଯେଉଁ ନା ଟୋଟାଲି ସେ ଦେଖାଯାଉଛି 5 ଫୁଟ ବହୁତ ଇଞ୍ଚ ଦେଖାଯାଉଛି, 4 ଫୁଟ 6-8 ଇଞ୍ଚ ଭଳିଆ ପାଣି ଏଠି ଅଛି। ଆଉ ସେପଟୁ ବହି ଆସୁଛି ପାଣି ମଧ୍ୟ ସେପଟେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ସେପଟେ କେତେ ଯେଉଁ ବହି ଆସୁଛି ପାଣି, କୁଳୁ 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 ସୁଳୁ ସୁଳୁ ହେଇ ବହି ଆସୁଛି ସେପଟେ। ଆଉ ଏଇପଟେ ହେଇଛି, ହଁ ଏଇ ଦେଖନ୍ତୁ, ଆଉ ଏଇଟା ପୁରା ଟୋଟାଲ 4 ପୁରା ଟୋଟାଲ 4, ଆଉ ଏଇପଟେ ବି ଦେଖନ୍ତୁ ପୁରା ଟୋଟାଲ 4 ଖାଲି ପଥର। ଆଉ ଏ ସାଇଡ଼ରେ ଟୋଟାଲି ଟିକେ ଗାଢ଼ଟିଏ ଅଛି, ସେଠି ପାଣି ସବୁ ଜମା ହେଇକି ଅଛି, ଆଉ ମାଛ ବି ସବୁ ଅଛନ୍ତି। ତ ଆମେ ଦେଖିବା ସେପଟ ସାଇଡ଼ରେ କେମିତି ମାଛ ଲାଗିଛନ୍ତି ହେଲା କି, ବହୁତ ସୁନ୍ଦର ଭାବରେ ମାଛ ଅଛନ୍ତି। ମୁଁ ବର୍ତ୍ତମାନ ଏଇ ନଟି ବାଟ ଦେଇ ସେଇପଟେ ଦେଉଛି, ଓ ସିଟ୍ ଏଇ ସେଇପଟେ ଆମ ପିଲା ଧରୁଛି ମାଛ, ଝାଳ ବି ଟିକେ ବାହାରିଲାଣି, ଏ ଦେଖନ୍ତୁ ସେ କେମିତି ମାଛ ଧରୁଛି, ଆଉ ମୁଁ ବି ଏଠି ଧରି ଦେଖିବି କେତେ ଗୋଟେ ମାଛ ଏପଟେ ଲାଗିଛି, ଉଠେଇଦେଲି ଉଠେଇ ଦେଇ ସାରିଲାଣି। ଆଉ ଏଇଠି କେତେ ଲାଗିଥିଲେ ଏଇ ଜାଲରେ ହେଲା କି, ଏଇ ଜାଲରେ କେତେ ଗୁଡ଼ା ଲାଗିଥିଲେ ମାଛ, ସେ ଆଖ ପଟେ ଟିକେ ଦେଖି ତାର ବ୍ୟାକ୍ ସାଇଡ଼ଟା ଟିକେ କରିବା, କାହିଁକି ନା ଏଠି ପାଣି ଅଛି, ଆଉ ମୁଁ ହାତରେ ଧରୁଛି କାଳେ ଗଳି ଗୁଳା ପଡ଼ିବ ମୋ ମୋବାଇଲଟାକୁ, ହଉ ମୁଁ ବ୍ୟାକ୍ ସାଇଡ଼ଟାକୁ ଟିକେ କରେ। ଦେଖନ୍ତୁ ଆମେ ଦୁଇ ଜଣ ହେଇ ଧରିବା ପାଇଁ ଆସିଛୁ ମାଛ, ଆଉ ଏପଟେ କେତେ ହେଇ ମାଛ ଗୁଡ଼ିକ ସବୁ ଆସିଗଲେଣି ପାଣିରେ, କ'ଣ ବାଟିଆଡ଼େ ଧରିଛି, ପଲିଥିନ ଜରି ଗୋଟେ ଆଣିନି ଆମ ପିଲାଟେ, ଏଇଠି ଦେଖନ୍ତୁ କେତେଟା ମାଛ। ଆଉ ବର୍ତ୍ତମାନ ଏଇ ଜାଲରେ କେତେ ମାଛ ଅଛନ୍ତି ଟିକେ ଦେଖିବେ, ହଁ ସୁନ୍ଦର ଦେଖାଯାଉଛି ନା, ମୋ ମୋବାଇଲଟା ଟିକେ କମ୍ କ୍ୱାଲିଟିର ମୋବାଇଲଟା, ତ ସେଥିପାଇଁ ହେଇ ଆଉ ଗୋଟିଏ ମାଛ ନାଗିଲାଇଛି, ଏଇଟା ଗୁଡ଼ା ପୁରା କେରାଣ୍ଡି ମାଛ, ବା କେରାଣ୍ଡି ମାଛ ଆପଣ ଜାଣିଥିବେ ପିତାଳି ମାଛ ବୋଲି କହନ୍ତି ଏଇଟାକୁ, କେରାଣ୍ଡି ମାଛ, କେରାଣ୍ଡି ମାଛ ଏତେ ପାଣି ସେପଟେ ମୁଁ ଯିବିନି, କାହିଁକି ନା ମତେ ଟିକେ ଡର ଲାଗେ, ଏଇଟା ଗୋଟେ ପାଣିରେ ଭାସିଗଲା, ଏଇ ଦେଖ ଦେଖ ପାଣି ଦେଖିକି ଭାସି ଯାଇଛି ମାଛ, ଏଇ ଦେଖନ୍ତୁ କେତେ ଲାଗିଛି ଏଇଗୁଡ଼ା, ଆରେ ବହୁତ ଭଲ ଲାଗିଛନ୍ତି, ଆଉ ଟିକେ ଟେକିକି ଆମେ ଦେଖିବା କେତେ ମାଛ ଲାଗିଛି, ଭଲ ମାଛ ଲାଗୁଛନ୍ତି ଏଠି, ସେ ମତେ ଧର କହିଲାଣି, ମୁଁ ଗୋଟେ କ'ଣ ଗୋଟେ ଆଣେ, ଆଉ ପତର ପତର ପୁତେ ଆଣେ, ଆ କ'ଣ ଗୋଟେ ଆଣିବା କ'ଣ ଗୋଟେ ଆଣିବା, ପତର ପତର ଆଣିବି ଟି, ପତରଟେ ଆଣେ କହୁନ, ସେଇଟା କ୍ୟାମେରା ସଲ ପାଣି ସଲାବେ, ଆ ଦେଖନ୍ତୁ ଏ ପଥର ପାଖରେ କେତେ ପାଣି ଅଛି, ତାର ପ୍ରାୟତଃ କେତେ ଛାତିଏ ପାଣି ଦେଖାଯାଉଛି, ଏ ଛାତିଏ ପାଣିରେ କିଭଳି ମାଛ ଧରୁଛି ଆମ ପିଲାଟି ହେମନ୍ତ ଭାଇ, ଏଇ ଦେଖନ୍ତୁ ସେ ମାଛ ପୁଣି ଫିଙ୍ଗି ଦେଇସାରିଲାଣି, ଏଇଟା ମୋ ଗୋଡ଼ ବାଟ ପଡ଼ିଗଲା, ମୁଁ ଏଇପଟେ ଦେଖେଇ ଦେଇ। ଆଉ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ନିଶ୍ଚୟ, ତ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଆମେ ଓଡ଼ିଆ ଲୋକ କିଭଳି ଭାବରେ ମାଛ କ'ଣ ଆଉ ଗୋଟେ ହାତରେ ହାବୁଡ଼ିଲାନି ନା କ'ଣ ମାଛଟେ, ଓ ସିଟ୍
ପୁଣି ଆଉ ଥରେ ସେଇ କେରାଣ୍ଡି ମାଛ କହୁଛି, ସେ କରାଣ୍ଡି ମାଛ କେଡ଼େ ଶୁଣ କେମିତି ଲାଗୁଛି ମାଛ ଧରୁଛନ୍ତି ଯେ, ହଁ ମାଛ ଧରୁଛି ଯେ କେମିତି ଲାଗୁଛି, ଭଲ ଲାଗୁଛି ଟି? ହଁ ସେ ହଁ ପିଲାଣି ଭଲ ଲାଗୁଛି। ଏ ସବୁ ଆରମ୍ଭ ଗରମ ରହୁଛି ଆଉ ଗୋଟେ ବି ଧରିଲାଣି, ସେ ଦେଖନ୍ତୁ ଆଉ ଗୋଟେ ବି ଧରିଲାଣି, ଏଇ ଆଉ ଦୁଇଟା ଅଛି। ପିତାଳିଟି ବଡ଼ ସାଇଜ, ଟିକେ ଟିକେ ଖାଲି ବଡ଼ ସାଇଜ ଅଛି। ଦେଖନ୍ତୁ ହିମନ୍ତ ଭାଇ କିଭଳି ଭାବରେ ମାଛକୁ ଚାମୁଡ଼ି ଚାମୁଡ଼ି ପାଣି ଭିତରେ ଚାମୁଡ଼ି ଚାମୁଡ଼ି ନେଇ ପଡ଼ି ଯାଇଥିଲାନି ମାଛ ଟିକେ ପାଣିରେ ପୁଣି ଆଉଥରେ। ଏଇଟା ବର୍ତ୍ତମାନ ଫିଙ୍ଗି ଦେଲ ସେଇ ସେଇ ଉପରେ ପଡ଼ିଲା ପଥର ଗୁଡ଼ା ପଡ଼ିବନି ଘେଣ୍ଟାଳ ଏଇନା ବର୍ତ୍ତମାନ ପାଣିକୁ ଘେଣ୍ଟାଳ ଯିବ, କାହିଁକିନା ପାଣିକୁ ଘେଣ୍ଟାଳିଲେ ସେଇ ଯେଉଁ କ'ଣ କୁହନ୍ତି ସେଇଟା ମାଛ ଗୁଡ଼ିକ ସବୁ ଜାଲରେ ଫସିବେ। ମାଛ ଗୁଡ଼ିକ କିଭଳି ଭାବରେ ଜାଲରେ ଫସିବେ ସେପଟେ ଟିକେ ଦେଖିବେ ଆମେ। ଏଇ ପୁଣି ଆଉ ଥରେ ଗୋଟେ ଧରି ପକେଇଲାଣି ମାଛଟିଏ କେରାଣ୍ଡି ମାଛ, ଏଇ ଦେଖନ୍ତୁ କେରାଣ୍ଡି ମାଛ କିଭଳି ଭାବରେ ଅଛି। ଏମିତି ହେମନ୍ତ ଭାଇ ଧରି ପକେଇଛନ୍ତି ସେ ମାଛଟି, ହଁ ବର୍ତ୍ତମାନ ପଥର ଉପରକୁ ଫୋପାଡ଼ି ଦେଲେ ଦେଖନ୍ତୁ କିଭଳି ଭାବରେ ପାଣିକୁ ଘେଣ୍ଟାଳ ଯାଉଛି ଆଉ ଜାଲରେ ପୁଣି ତାପରେ ମାଛ ପାଣି ମାଛ ଗୁଡ଼ିକ ସବୁ ଫସିବେ। ତାପରେ ମାଛ ଗୁଡ଼ିକ ସବୁ ଫସିଲେ ଆମେ ଧରିବୁ, ସେଗୁଡ଼ିକ ସବୁ ଆମେ ତାପରେ ନେଇ ଖାଇବୁ। ଏଇ ଯେଉଁଠି ଯେଉଁ ଉପରୁ ଦେଇକି ଫୋପାଡ଼ିଥିଲୁ ସେଇଠି ବର୍ତ୍ତମାନ ମାଛ ଗୁଡ଼ିକ ସବୁ ଧରି ଏଇ ପତ୍ର ସାହାଯ୍ୟରେ ଆମେ ଉଣ୍ଡାଇବୁ। ପଲିଥିନ୍ ଜରିରେ ଆମେ ଆଣିନୁ ଆଉ କ'ଣ କରିବୁ, ଏଇ ପଲିଥିନ୍ ଜରି ଆଣିନୁ ତ ଏଇ ସାହାଯ୍ୟରେ ଆମେ ପତ୍ର ସାହାଯ୍ୟରେ ଆମେ ଏଇ ମାଛ ଗୁଡ଼ିକ ସବୁ ଉଠାଇବି। ଏ ଦେଖନ୍ତୁ କେତେ ଗୁଡ଼ିଏ ଏଠି ମାଛ, ଏଇ ତ ଦେଖନ୍ତୁ ଏଇ ବିହାର ମୁଣ୍ଡରେ ପୁରା ଖଣ୍ଡିଆ ହେଇଯାଇଛି ମୋର। ଏ ହେଉଛି କ'ଣ ମାନେ କେରାଣ୍ଡି ମାଛ, ଏ ଦେଖନ୍ତୁ ମୁଁ ବର୍ତ୍ତମାନ ପତ୍ରରେ କିଭଳି ଭାବରେ ଉଠାଉଛି, ପିମ୍ପିଡ଼ି ଖାଇଗଲେ ନା କ'ଣ। ଏ ଦେଖନ୍ତୁ ଆଉ ଆଉ ଯେଉଁ ସେପଟେ ଯେଉଁ ଆର ପିଲା ସେ ସେପଟେ ଯାଇ ସେଇପଟେ ମାଛ ଧରୁଛି ଆଉ ମୁଁ ଏଠି ଗୋଟାଉଛି ମାଛ ବି ଦେଉଛି। ଭିଡ଼ିଓ ବନେଇବା ପାଇଁ ତ କେହି ଆମ ସହିତ କେହି ଆସିନାହାନ୍ତି, ଆମେ ଦୁଇ ଜଣ ନେଇ ଆସିଛୁ ତ ଭିଡ଼ିଓ ବନେଇବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଏଇ ଦେଖନ୍ତୁ କେତେ ମାଛ ଲାଗିଥିଲେ, ଆହୁରି ସେପଟେ ଅଧା ମାଛ ଅଛି, ସେପଟେ କିଛି ମାଛ ଅଛି। ଏତିକି ମାଛ ଲାଗିଛନ୍ତି ଆଜି, ଏତିକି ଏଇଠି ଏତିକି ମାଛ ଲାଗିଛନ୍ତି ଆଉ ସେପଟେ କିଛି ଅଛି ମାଛ, ଏ ଯେଉଁ ସେପଟେ ଦେଖିପାରୁଥିବେ ସେଇପଟେ କିଛି ମାଛ ଅଛି ଏ ଲାଗି। ଆଉ ବର୍ତ୍ତମାନ ମୁଁ ଏଗୁଡ଼ିକ ନେଇ ସେପଟେ ରଖିଦେବି, ତାପରେ ପୁଣି ଆଉଥରେ ମାଛ ଧରିବି। ଗାଇସ୍ ଦେଖନ୍ତୁ ଏଇଠି କେତେ ଗୁଡ଼ିଏ ମାଛ ଅଛନ୍ତି ଆଉ ଏଇଠି ଦେଖନ୍ତୁ ଏଇ ମାଛ ଗୁଡ଼ିକ ସବୁ କିଭଳି ଭାବରେ କଳା କଳା ପିମ୍ପୁଡ଼ି ଗୁଡ଼ିକ ସବୁ ଖାଇ ଦେଉଛନ୍ତି। ଆମେ ଏତେ କଷ୍ଟ କରି ଧରୁଛୁ ଏଇ ମାଛ ଗୁଡ଼ିକ ମାଛ ସବୁକୁ ଏଇ କାଳିଆ କାଳିଆ ପିମ୍ପୁଡ଼ି ଗୁଡ଼ିକ ସବୁ ଖାଇ ପକାଉଛନ୍ତି କ'ଣ କେମିତି ଦେଖନ୍ତୁ। ଏଇ ଦେଖନ୍ତୁ ଏଇ ସବୁ କଳା ପିମ୍ପୁଡ଼ି ଏଇରା ସବୁ ଚାଲି ଚାଲି ଯେଉଁ ଯାଉଛନ୍ତି ଏଗୁଡ଼ା ଇଏ ଏଠି ମାଛ, ଏଠି ଗୋଟେ ମାଛ, ଏପଟେ ଏଠି ମାଛ, ଏସବୁ ବର୍ତ୍ତମାନ ଏସବୁ ବି ପତ୍ରରେ ରଖିଦେବା। ବର୍ତ୍ତମାନ ଯିବା ସେ ଉପର ପଟକୁ, ଉପର ପଟେ ସେପଟେ ସିଏ ମାଛ ଧରୁଛି ଆଉ ମୁଁ ବି ସେପଟେ ଯାଇ ଟିକେ ଧରିବା। ଏ ଦେଖନ୍ତୁ ପାଣି ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି, ସିଏ ସେପଟେ ମାଛ ଧରୁଛି, କ'ଣ କ'ଣ ମାଛ ଧରୁଛି ପାଖକୁ ଯାଇ ଟିକେ ଦେଖିବା। ଆଉ ଏ ସୁନ୍ଦର କେଡ଼େ ସୁନ୍ଦର ପଥର ଦେଇକି, କେଡ଼େ ସୁନ୍ଦର ଭାବରେ ପଥର ଦେଇକି ଏମାନେ ସମସ୍ତେ ଏଇଟା କ'ଣ କରୁଛନ୍ତି ନା ବନ୍ଧ ବନ୍ଧେଇଛନ୍ତି, ହିଡ଼ ଦେଇଛନ୍ତି, ହିଡ଼ ହିଡ଼ ଅଶି ହିଡ଼ ଦେଇଛନ୍ତି। ଆଉ ଇଏ ଦେଖନ୍ତୁ କେତେ ବଡ଼ ଚତରୀ, ଆଉ ମୁଁ ଏଇ ଚତରୀରେ ଉଠୁଛି ଆଉ ଏଇପଟେ ସବୁ ମାଛ ଗୁଡ଼ିକ ସବୁ ଫିଙ୍ଗୁଛି ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଚାରିପଟେ ହେଇ ଗୋଟାଉଛି, ଏଇ ତାର ଗୋଟେ କ'ଣ ଗୋଟେ ଗୁଡ଼ରେ ବାଜିଲାନି କ'ଣ ମାଛ ଗୋଟେ ହେଉଛି,
ଗୋଡ଼ରେ ବାଜିଲା ସେ ଗୋଟେ ହାବୁଡ଼ିଲାନି ମାଛ ଗୋଟେ ହାବୁଡ଼ିଲାନି ଆଉ ଏଇ ସେ ହେଉଛି ମାଛ ସେ ହେଉଛି ମାଛ ସବୁ ଆମର ସେ ଗୋଟେ ପ୍ରକାରର ମାଛ ଭାବିଥିଲେ ବିଭିନ୍ନ ପ୍ରକାରର ମାଛ ଭାବିଥିଲେ ହେଲେ କ'ଣ କରିବା ଫାଶ ଜାଲର ପାଶେ ଭଳି ମାଛ ନାଗୁନାହାନ୍ତି ଖାଲି ଏଇଟା ଗୋଟେ କେରାଣ୍ଡି ମାଛ ପାଇଁ ଗୋଟେ ଜାଲଟା କେରାଣ୍ଡି ଡଣ୍ଡେଇ ଆଉ ଗୋଟେ କ'ଣ ମାନେ ଗେନ୍ଥୁ ଏଇରା ସବୁ ବାଲିଗିରା ଫାଲିଗିରା ମାଛ ସବୁ ହେଲା ଏଇ ଦେଖ ବାଲି ନାଇଁ ତୋର କେରାଣ୍ଡି ମାଛ ପିତାଳି ମାଛ କହନ୍ତି ମୁଁ ମାଛ କିଭଳି ଭାବରେ ନାଗିଛନ୍ତି ଏଇ ଟିକେ ଦେଖେଇବେ ଟିକେ ଦେଖେଇବେ ଏଇ ଏଇ ସବୁ ମାଛ ଏଇ ଏଇ ତୋଳି ଥିଲେ ନିଇରେ ଏଇ ବଞ୍ଚିଛି ମାଛଟି ସେ ବର୍ତ୍ତମାନ ସେଠିକୁ ଫିଙ୍ଗି ଦେଲା ଆହୁରି କେତେ ମାଛ ଲାଗିଛନ୍ତି ଆଉ ଟିକେ ଦେଖିବେ ମାଛ କେତେ ଲାଗିଛନ୍ତି ଆଉ ଟିକେ ଭଲ ଲାଗିକି ଦେଖିବେ ଏଇ ଦେଖନ୍ତୁ କେତେ ଲାଗିଛନ୍ତି ମାଛ ବଢ଼ିଆ ମାଛ ଲାଗିଛନ୍ତି ମାନେ ଏସବୁ ଗୁଡ଼ିକ କ'ଣ ପିତାଳି ମାଛ ଲାଗିଛନ୍ତି ଆଉ ଏଠି ମାତ୍ର କମ୍ ପାଣି ବେଶୀ ପାଣି ନାହିଁ ଜଙ୍ଘେ ପାଣି ଏ ଦେଖନ୍ତୁ ଇଏ ହେଉଛି ସେଇ ତ ପିତାଳି ମାଛ ଆଉ ଆଉ ସେ ପିତାଳି ମାଛ ଏଇ ତାକୁ ବର୍ତ୍ତମାନ ମୁଁ ମାରିଦେଲି ଆମେମାନେ ସବୁ କ'ଣ କହନ୍ତି ଏଇଟା ପାପ କରୁଛୁ ଏଇ ଦେଖନ୍ତୁ ହଁ କେତେ ମାଛ ଲାଗିଗଲେ କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ିକ ଏଇ ମାଛର ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ଥାଏ ହଇ ସେଇଟା ଗୋଟେ ବାହାରିଥିଲା ମାଛଟି କେଡ଼େ ବଢ଼ିଆ ମାଛଟି ଗୋଟେ ପାଣି ପିଉଥିଲା ନା କ'ଣ ଉପରକୁ ଆସି ଆଉ ସେ ତ ପାଣି ଭିତରେ ରହି ଉପର କୋଣ ଆସିକି ପାଣି ପିଇବ ଇଆଡ଼େ ଟିକେ ନା ଏପଟେ ଏପଟେ କହିଦେ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଟିକେ କହିଦେ ଲାଇକ୍ କର ଆମ ଜଣେ ମାଛ ଧରାଳି ମାନେ କ'ଣ କହନ୍ତି ମାଛ ଧରାଳି ଜଣେ କହିଲେ ଆମର କ'ଣ କହନା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଲାଇକ୍ କରିଦିଅ ଆମେମାନେ କେଡ଼େ କଷ୍ଟରେ ମାଛ ଧରୁଛୁ ତ ଆପଣମାନଙ୍କୁ ଏଇ ଭିଡ଼ିଓ ଆପଣମାନଙ୍କୁ କେତେ ମାନେ କ'ଣ କହନ୍ତି ସେଇଟା ଆମେ ମାଛ ଧରୁଛୁ ଯେ ଭଲ ଲାଗୁଛି ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ କମେଣ୍ଟ କରିବେ ଆପଣମାନଙ୍କୁ ଏଇ କେତେ କଷ୍ଟ କରିକି ଭିଡ଼ିଓଟି ବନେଇକି ଆପଣମାନଙ୍କୁ ଦେଖାଉଛୁ ଆମେମାନେ କେତେ କଷ୍ଟ କରିକି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛୁ ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଛାଡ଼ିବା ତ ଦୋସ୍ତ ଦେଖନ୍ତୁ ଆମେ କିଭଳି ଭାବରେ ମାଛ ଧରୁଛୁ ଆଉ ମୁଁ ତ ଧରିପାରିଲିନି କାହିଁକି ନା ଭିଡ଼ିଓ ବନେଇବା ପାଇଁ କେହି ଆମ ସହିତ ଆସିନାହାନ୍ତି କି ଆମେ କାହାକୁ ଡାକିନୁ ତ ଆମେ ଦୁଇ ଜଣ ହିଁ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ ଟିକେ ବହୁତ କଷ୍ଟ ଲାଗୁଛି ମାନେ କ'ଣ ମାଛ ଧରିଲା ବେଳେ ଟିକେ ଠିକ୍ ଭାବରେ ହେଇପାରୁନି ଆଉ ତ ଭିଡ଼ିଓଟିକୁ ବହୁତ କଷ୍ଟରେ ବନେଇଛୁ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମକୁ ସେଭଳି ଭାବରେ ଭଲ ପାଇବା ଦେଇଥାନ୍ତୁ ସେ କି ଭଳିଆରେ ମାଛ ଧରିଥିଲେ ଜଙ୍ଗେ ପାଣିରେ ମାଛ ଧରୁଛି ଆଉ ଇଏ ବି ଗୋଟେ ଏକ କଡ଼ ସାଇଡ଼ରେ ଠିଆ ହେଇଛି ମଝିରେ ଏତେ ମଝିରେ ଠିଆ ହେଇନି ମୁଁ ବି ସେଇ ଜଙ୍ଘେ ପାଣିରେ ଠିଆ ହେଇଛି ଆଉ ସେଇଭଳି ମାଛ ଧରୁଛି ହାଏ କେତେ ଗୋଟେ ମୋବାଇଲରେ ଗୋଟେ ହାତରେ ମୋବାଇଲ ଧରୁଛି ଆଉ ଗୋଟେ ଠିକ୍ ଭାବରେ ତ ଧରି ହେଉନି ଆଉ Thank you.
କେଡ଼େ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ପାଣି କୁଳୁ କୁଳୁ ହେଇ ବହି ଆସୁଛି। ଛୋଟ ଢୁଡ଼ା ଅଛି, ଢୁଡ଼ା ନା ଏଇଟା କ'ଣ କି ଦଶ ଯାଉଛି ସେଇ ବିଲ ଆଉ ସେଇପଟେ ସ୍ତ୍ରୀ ଲୋକ ଦୁଇ ଜଣ ଆସୁଛନ୍ତି, ସେପଟେ ମାଛ ଧରୁଛନ୍ତି। ଜୁମ୍ କରିକି ଟିକେ ଦେଖେଇ ଦେଉଛି ଲାଗି, ଏଇ ଦେଖନ୍ତୁ ଟିକେ ଅନ୍ଧାର ଦେଖାଯାଉଛି, ତ ସେମାନେ କିଛି ଧରୁଛନ୍ତି ମାଛ। ସେ ବର୍ତ୍ତମାନ କେତେ ମାଛ ଧରିସାରିଲା, ଏସବୁ ମାଛ ଗୁଡ଼ିକ ସବୁ ଏଇପଟେ ପକେଇଛି। ଏଇ ଦେଖନ୍ତୁ ସେଇ ଆଉ ଗୋଟେ ମାଛ ଲାଗିଛି କହୁଛି, ଏତିକି ବଡ଼ ଢୁଡ଼ାଟି ଆମେ ବର୍ତ୍ତମାନ ପୁଣି ଏକ ଆଉ ଗୋଟେ ଜାଗାକୁ ଆସିଛୁ। ଏଇ ପାଖରେ ମୁଁ ଏଇ ସେଇ ତଳେ ବର୍ତ୍ତମାନ ସେଇଠି ଧରୁଥିଲୁ ସେଇ ଉପର ସାଇଡ଼ରେ, ଆଉ ଟିକେ ତଳକୁ ଏବେ ପଳେଇ ଆସିଛୁ ଏଇ ବିଲ ସାଇଡ଼ରେ। ଏଇ ଦେଖନ୍ତୁ ଆଉ କିଛି ସ୍ତ୍ରୀ ଲୋକମାନେ ମଧ୍ୟ ସେପଟେ ଆସିଛନ୍ତି ମାଛ ଧରିବା ପାଇଁ, ଆମ ଭାଉଜ ଭାଉଜ ଆଉ ସେ ଆମର ନାନୀ, ସେମାନେ କ'ଣ ଜାଲ ଗୋଟେ ଧରିକି ଆସିଛନ୍ତି ସେମାନେ ମାଛ ଧରିବେ। ସେମାନେ ଏଠି କ୍ଷୀର ଦେବେ ବର୍ତ୍ତମାନ, ସେମାନେ ଏଠି କ୍ଷୀର ଦେବେ, ମାନେ କ୍ଷୀର କହିଲେ କ'ଣ ଗୋଟେ ମଶାରୀଟେ ଧରିକି ଆସିଛନ୍ତି ସେମାନେ ଜାଲ। ହଁ ବହୁତ ବଢ଼ିଆ, ମାନେ ଏକ ଆମେ ଏକ ଜାଲଟେ ଧରୁ ସେପଟେ ସେ ଧରୁଛି। ଏ ଦେଖନ୍ତୁ ଏଇଟା ସୁନ୍ଦର, ମାନେ ବିଲ ସାଇଡ଼ରେ ମାଛ ଲାଗୁଛନ୍ତି। ବିଲ ବିଲରେ ଥିବା ଢୁଡ଼ା ମାନେ କ'ଣ ବଡ଼ ଗାଢ଼ରେ ଅଛି, ଆଉ ଏଇଠି କେତେ ପାଣି ଅଛି ରହିଯାଇଥିବା ଯୋଗୁଁ ସେଇସବୁ ସେପଟ ସାଇଡ଼ରେ ଯେଉଁ ଦେଖାଯାଉନି ସେପଟେ ଏପଟ ସାଇଡ଼ରେ ନଦୀରୁ ମାଛ ଗୁଡ଼ିକ ସବୁ ଉଠିକି ଆସିଛନ୍ତି ଏଇ ଉପରେ, ଆଉ ତ ସେଇ ମାଛ ଗୁଡ଼ିକ ସବୁ ଆମ ଧରିବା ପାଇଁ ଆସିଛି। ଆଉ ବର୍ତ୍ତମାନ ସେପଟେ ସେ ଧରୁଛି ଏଇଟା ଦେଖ ହାଏ। ଏ ଦେଖନ୍ତୁ ବର୍ତ୍ତମାନ ଆମେ ଏଇ ଯେତିକି ମାଛ ଧରିଥିଲୁ ସେସବୁ ଆମେ ଧୋଉଛୁ। ଏଇ ଦେଖନ୍ତୁ ଆଉ କ'ଣ କିଛି କହିଦିଅନ୍ତୁ ଏଇ ଅଡିଆନ୍ସ ମାନଙ୍କୁ, ଆଉ ସେପଟେ ଆମ ପିଲା ଗୋଟେ କ'ଣ କହିଲାନି, ମୁଁ ଟିକେ ତାକୁ ଜୁମ୍ କରିକି ଟିକେ ଦେଖେଇ ଦିଆ ହେଲା। ସେ କହୁଛି କ'ଣ କହନା କେରାଣ୍ଡି ମାଛ ଧରୁଛନ୍ତି, କେରାଣ୍ଡି ମାଛ ଧରୁଛନ୍ତି ଆମର ଯୋଉ କ'ଣ କହନା ସୁଧାଂଶୁ ବାବୁ ଆଉ ଜଣେ କିଏ ପବିତ୍ର ବାବୁ ଆସିଛନ୍ତି। ଏପଟେ ଗାଧେଇକି ଗଲେ ସେମାନେ ବର୍ତ୍ତମାନ, ଆଉ ଆମେ ମାଛ ଧରୁଥିଲୁ ଏପଟେ। ଏସବୁ ଦେଖନ୍ତୁ ଏଇସବୁ ହେଉଛି ମାଛ, କରାଣ୍ଡି ମାଛ, ପିତାଳି ମାଛ, ଏସବୁ ଦଣ୍ଡକାରୀ ମାଛ, ଆଉ କ'ଣ କ'ଣ ମାଛ ଏଇଗୁଡ଼ା ସବୁ। ଆଉ ମୁଁ ତ ଭଲ ତ ଜାଣିନି, ଏଇ ଦେଖନ୍ତୁ କିଭଳି ଭାବରେ ଆମେ ଧୋଉଛୁ ମାଛକୁ କମ୍ ପାଣିରେ। ଏପଟ ସାଇଡ଼ରେ ଟିକେ ପାଣି ଦେଖନ୍ତୁ, ଇଏ ହେଉଛି ଆମ ଚିଲିକିଧରା ନଦୀ। ଏଇ ନଦୀଟା ତ ମୁଁ ଆପଣମାନଙ୍କୁ ବହୁତ ଦେଖେଇଛି, ବହୁତ ଥର ଏ ନଦୀଟିକୁ ମୁଁ ଦେଖେଇଛି, କେଡ଼େ ସୁନ୍ଦର ଦେଖାଯାଉଛି ନାହିଁ। ପାଣି ଗୁଡ଼ିକ ସବୁ ବହି ଯାଇଛି, ପୁରା ସମାନ୍ତର ଭାବରେ ଦେଖାଯାଉଛି ଏସବୁ ପାଣି। ଏଇ ବର୍ତ୍ତମାନ ଏଇ ଚତୁରୀ ଉପରେ ରଖିଦେବା, ଏଇ ଦେଖ ଆମ ପିଲାଟି ଟିକେ ନାଚ କରିଛି, ଏତିକି ଗୋଟେ ମାଛ ଧରିଲୁ କାହିଁକି, ଆଉ ନିଶ୍ଚୟ କମେଣ୍ଟ ମାରିକି ଜଣେଇଦେବେ। ହଁ ଜମା ଆଖି କରିବେନି ମ, ଆମର କମନି ମାଛ ଅଛି ନହେଲେ ପେଟ ଫୁଲେଇବ, ଜମା ଆଖି କରିବେନି କେରାଣ୍ଡି ମାଛ। ଏତିକି ମାଛ ମାଛ ସବୁ ଧୋଇ ହେଇ ଚାଲିଲୁ, ଆଉ ବର୍ତ୍ତମାନ ସବୁ ଆମେ ଗାଧେଇମୁ। ଗାଧେଇଲା ବେଳେ ତ ଭିଡ଼ିଓ କରିପାରିବୁନି କାହିଁକି ନା ଆମ ପାଖରେ ଲୋକ ନାହାନ୍ତି ଭିଡ଼ିଓ ବନେଇବା ପାଇଁ, ଆମେ ଦୁଇ ଜଣ ନେଇ ଆସିଛୁ। ଏସବୁ ଆମର ଲୁଗାପଟା ସବୁ ହେଇ ସେପଟ ସାଇଡ଼ରେ ଅଛି,